ଓ ସୁମଧୁର ହଉ କି ସୁମଧୁର ରହ ସେ ସେମିତି ତଣ୍ଟିକୁ ସଫା କରି ଗୀତ ଦୁଇ ଜଣ ଗାଇଲେ ବାଉଁଶ ଦେଖିଲେ ବଣ୍ଟି ଘଣ୍ଟିଆ ବାଉଁଶ ସବୁ ଜାଣିଛ ତ ଆମେ ଯୋଉ ଗାଁରୁ ଗାଁ ଗାଉଁଲି ଭାଷାରେ କଣ କହୁଛୁ ବାଉଁଶ ବାଉଁଶ କହୁନୁ ବାଉଁଶ ସେଇ ବଡ ବଡ ଲମ୍ବା ଲମ୍ବା ସେ ତାର ସବୁ କିଛି ଚାଟିରେ ରେଖା ଛାଡିକି କିଛି କିଛି ବଣ୍ଟି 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 ଥାଏ ନା ତ ସେମିତି ସେ ବାଉଁଶକୁ ଦେଖିଲା ବଣ୍ଟି ଘଣ୍ଟିଆ ବିକା ହେଉଥିଲା ସେ ଘଣ୍ଟି ଆଉ ବଜାରରେ କଣ ଦେଖିଲା ନା ସେଓ ଆମେ ଯୋଉ ସେଓ ଖାଉଛୁ ନା ସେ ଖାଉନୁ ସେଓ ଭଜା ଯୋଉ ମାର୍କେଟରେ ବିକ୍ରି ହୁଏ ମିଠା ଦୋକାନରେ ପ୍ରାୟତଃ ବିକ୍ରି ହୁଏ ନା ଆମେ ଖାଉ ତ ସେ ସେଓ ଦେଖିଲେ ଆଉ କଣ ଦେଖିଲା ଗାଣ୍ଠି ଆମେ ବିକ୍ରି ହୁଏ ସ୍ନାକ୍ସ ଆମେ ଯୋଉ ଜୁସ୍ ସ୍ନାକ୍ସ ଖାଉଛୁ ତ ସେ ସେଓ ଗାଣ୍ଠି ବଜାରରେ ବିକ୍ରି ହଉଥିଲା ସେଗୁଡ଼ିକ ମଧ୍ୟ ଦେଖିଲେ ବିଚାରକୁ ଭଲ ଭାବରେ ବୁଝିଲେ ଜାଣିଲେ ସଦାର୍ଥ ଜାଣିଲେ ଯୁକ୍ତାକ୍ଷ ଜାଣିଲେ ଏବେ କିଛି ଗୃହ କାର୍ଯ୍ୟ ଦଉଛି ଗୃହ କାର୍ଯ୍ୟ ଲେଖିବା ଆଉ ଘର ପାଖରେ ଗୃହ କାର୍ଯ୍ୟକୁ କରିବା जल्दी।